ଏବେ ମୁଁ କଣ କରିବି? ନା ପାଗ ମରେ ପଡିଛି ମାନେ ମୋର ବଞ୍ଚିବାର କୌଣସି ଉପାୟ ନାହିଁ। କୌଣସି ଉପାୟ ନାହିଁ। ଏଠି ଆସି ତୁ କଣ କରୁଛୁ? 5 ଲକ୍ଷ ଟଙ୍କା ପାଇଁ କଲିଜକୁ ବିକ୍ରି କରିଦେବାକୁ ଆସିଛି ଆଜ୍ଞା। ତୁ ଜାଣିନୁ ଏଠି ସବୁ ରାକ୍ଷସ ଅଛନ୍ତି ଆଉ ତତେ କିନବିନ କରିକା ହେଇଯିବେ। ଜାଣିଛି ଆଜ୍ଞା, ସବୁ ଜାଣି ମଧ୍ୟ ମୁଁ ଏଠାକୁ ଆସିଛି ସେ ଜାପାନୀ ଲେଙ୍କା ଟଙ୍କା ଆଣିବାକୁ ଯାଇଛି। ସେ ଆସିଲା ପରେ ମୁଁ ଗୋଟେ କଳଙ୍କିନି ହେଇଯିବି। କଳଙ୍କିନି। ତୁ ଯଦି ମୋ କଥା ଅନୁସାରେ କାମ କରିବୁ ତାହେଲେ ଟଙ୍କା ବି ମିଳିଯିବ ଆଉ ତୋ ଇଜ୍ଜତ ବି ସୁରକ୍ଷିତ ରହିବ। କୁହନ୍ତୁ ଆଜ୍ଞା, ମୁଁ କଣ କରିବି? ହେଇ ଦେଖ, ହେଇ ମଦ ବଦଳରେ ନିଶା ଔଷଧ ମିଶେଇ ଦେଇଛି ଆଉ ସେ ଜାପାନୀ ଆସିଲା ପରେ ଏଥିରେ ତାକୁ ପିଏଇ ଦେବୁ। ସେ ବେହୋସ ହେଇଗଲା ପରେ ଟଙ୍କା ନେଇକି ପଳେଇ ଯିବୁ। ହେଇ ନେ ଲୋ ମା, ହେଇ ନେ। ହଁ, ସେ ମଉସା ଯାହା ସବୁ କରିଗଲେ ମୁଁ ଠିକ ସେଇଆ କରିବି। ହଁ, ମୁଁ ସେଇଆ କରିବି। क्या सीन है ଯାହାକୁ ପାଇବା ପାଇଁ ଦିନେ ମୁଁ ବଡ଼ ଖାଇଲି ହେଲେ ଆଜି ସେ ମୋ ସାମ୍ନାରେ ଠିଆ ହେଇଛି। ରାଖି, ଏଇ ଦେଖ, ମୁଁ ତୋ ପାଇଁ 5 ଲକ୍ଷ ଟଙ୍କା ନେଇ ଆସିଛି। ମହାମାନ ଖୁସି କରିଦେଲେ ଏ ଟଙ୍କା ସବୁ ତୋର। ବାବୁ, ଆଜି ପାଇଁ ପରା ସେ ଦେହ ମନ ସବୁ ତୁମର। ଭେରି ଗୁଡ। ଆରେ ଏ ମଦ ଟିକେ ରଖିଛି। ସେ କଥା ମୁଁ କେମିତି ଜାଣିବି ଯେ? ସେଥିରୁ ଗୋଟେ ପ୍ୟାକ୍ ନେଇ ଯାଅ ନା, ରୋମାନ୍ସ କରିବାକୁ ବହୁତ ମଜା ଲାଗିବ। ୟେସ୍, ମଜା ତ ଲାଗିବ, କିନ୍ତୁ ତୁ ଯଦି ତ ନିଜ ହାତରେ ପିଏଇ ଦେବୁ ତାହେଲେ ଆହୁରି ମଜା ଲାଗିବ। କି ଆରେ ଦିଅ। ଠିକ ଅଛି, ଆସ ମୁଁ ପିଏଇ ଦଉଛି। ଇନ୍ଦ୍ର ସିଂହାସନରେ ବସିଛି ସରକାର ରମା ମେନକା ମୋ ଆଗରେ ନାଚ କରୁଛନ୍ତି। ଏ ରାଖି, ଆଲୋ, ଆମେ ବି ନାଚ କରିବା, ରୋମାଞ୍ଚ କରିବା। ଏ ରାଖି, ଆଲୋ। ଏ ଗଲା କୁଆଡେ? ମୋ ଟଙ୍କା? ଆରେ ନାଇଁ, ମଦର ନିଶା ଔଷଧ ନେଇ ମତେ ଅଚେତା କରି ମୋ ଟଙ୍କା ସବୁ ନେଇଗଲା। ଜାଣିବେନି ସେ ହରାମଜାଦି
ମୋ ସହିତ ଏତେ ବଡ଼ ଖେଳ ଖେଳିଲ ଛାଡ଼ିବିନି ଆରାମ ଦେବି ବର୍ବାଦ କରିଦେବି ବର୍ବାଦ